ପ୍ରଥମ ପ୍ରଶ୍ନ, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ହେଲା? ଉତ୍ତର, 1936 ମସିହା ଅପ୍ରେଲ 1 ତାରିଖ। ଗଟା ହେଲା ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜଧାନୀର ନାମ କ'ଣ? ଉତ୍ତର, ଭୁବନେଶ୍ୱର। ଗଟା ହେଲା ସଠିକ୍ ଉତ୍ତର। ଓଡ଼ିଶାର ରାଜଧାନୀର ନାମ ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ଭାରତର କେଉଁ ଦିଗରେ ଅବସ୍ଥିତ? ଉତ୍ତର, ପୂର୍ବ। ଓଡ଼ିଶା ଭାରତର ପୂର୍ବ ଦିଗରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମୋଟ ଜିଲ୍ଲା ସଂଖ୍ୟା କେତେ? ଉତ୍ତର, 30ଟି। ଓଡ଼ିଶାର ମୋଟ ଜିଲ୍ଲା ସଂଖ୍ୟା 30ଟି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃକ୍ଷର ପ୍ରତୀକ କ'ଣ? ଉତ୍ତର, ଅଶ୍ୱତ୍ଥ। ଓଡ଼ିଶାର ବୃକ୍ଷର ପ୍ରତୀକ ଅଶ୍ୱତ୍ଥ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଫୁଲର ପ୍ରତୀକ କ'ଣ? ଉତ୍ତର, ଅଶୋକ। ଘଟା ହେଉଛି ସଠିକ୍ ଉତ୍ତର। ଓଡ଼ିଶାର ଫୁଲର ପ୍ରତୀକ ଅଶୋକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପଶୁର ପ୍ରତୀକ କ'ଣ? ସଠିକ୍ ଉତ୍ତର, ସମ୍ବର। ଗଟା ହେଉଛି ସଠିକ୍ ଉତ୍ତର। ଓଡ଼ିଶାର ପଶୁର ପ୍ରତୀକ ସମ୍ବର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପକ୍ଷୀର ପ୍ରତୀକ କ'ଣ? ଉତ୍ତର, ଭଦଭଦଳିଆ। ଗଟା ହେଉଛି ସଠିକ୍ ଉତ୍ତର। ଓଡ଼ିଶାର ପକ୍ଷୀର ପ୍ରତୀକ ଭଦଭଦଳିଆ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲା ଆୟତନରେ ଛୋଟ? ଉତ୍ତର, ବଲାଙ୍ଗୀର। ଗଟା ହେଉଛି ସଠିକ୍ ଉତ୍ତର। ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ଆୟତନରେ ଛୋଟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲା ଆୟତନରେ ଛୋଟ? ଉତ୍ତର, ଜଗତସିଂହପୁର। ଜଗତସିଂହପୁର ଓଡ଼ିଶାର ଆୟତନରେ ଛୋଟ ଜିଲ୍ଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜଧାନୀ କେଉଁ ଜିଲ୍ଲାରେ ଅଛି? ଉତ୍ତର, ଖୋର୍ଦ୍ଧା। କଟା ହେଉଛି ସଠିକ୍ ଉତ୍ତର। ଓଡ଼ିଶାର ରାଜଧାନୀ ଖୋର୍ଦ୍ଧା ଜିଲ୍ଲାରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? ଉତ୍ତର, କଟକ। ଖଟା ସଠିକ୍ ଉତ୍ତର। ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କଟକରେ ଅବସ୍ଥିତ। ଏଇ ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଓଡ଼ିଶାର ପାରାଦୀପ ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ସଠିକ୍ ଉତ୍ତରଟି କମେଣ୍ଟ ବକ୍ସରେ ଜଣାଇବେ। ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।